ପାକିସ୍ତାନୀ ଆତଙ୍କବାଦୀର ସମର୍ଥନରେ ପୁଣି ବାହାରିଲା ଚୀନ୍। ଭାରତ ଆମେରିକାର ପ୍ରସ୍ତାବ ଉପରେ ଚୀନ୍ ଲଗାଇଲା ଭିଟୋ। ପାକିସ୍ତାନୀ ଆତଙ୍କବାଦୀ ଅବଦୁଲ ରହମାନ ମକ୍କିକୁ ବୈଷୟିକ ଆତଙ୍କବାଦୀ ଘୋଷିତକୁ ବିରୋଧ। କୁଖ୍ୟାତ ପାକିସ୍ତାନୀ ଆତଙ୍କବାଦୀ ଅବଦୁଲ ରହମାନ ମକ୍କିକୁ ବୈଷୟିକ ଆତଙ୍କବାଦୀ ତାଲିକାରେ ସାମିଲ କରିବା ପ୍ରୟାସକୁ ଚୀନ୍ ପୁଣି ଥରେ ଅଟକାଇ ଦେଇଛି। ଭାରତ ଓ ଆମେରିକା ମକ୍କିକୁ ଅଲକାଏଦାର ବ୍ୟାନ୍ କମିଟି ଅନୁସାରେ ବୈଷୟିକ ଆତଙ୍କବାଦୀ ରୂପେ ଘୋଷଣା କରିବାକୁ ଜାତିସଂଘରେ ଏକ ପ୍ରସ୍ତାବ ଆଣିଥିଲେ, ହେଲେ ଚୀନ୍ ଏହି ପ୍ରସ୍ତାବକୁ ପାରିତ ହେବାକୁ ଦେଇନଥିଲା ଓ ଭିଟୋ ପ୍ରୟୋଗ କରିବା ପୂର୍ବରୁ ଏହି ପ୍ରସ୍ତାବ ପାରିତ ହୋଇପାରିନଥିଲା। ଭାରତ ଓ ଆମେରିକା ଗତ ଜୁନ୍ ମାସରେ ପାକିସ୍ତାନର ଆତଙ୍କବାଦୀ ଅବଦୁଲ ରହମାନ ମକ୍କିକୁ ଅଲକାଏଦା ଓ ଆଇଏସ୍ଆଇଏଲ୍ କଟକଣା ସମିତିରେ ତାଲିକାଭୁକ୍ତ କରିବାକୁ ପ୍ରସ୍ତାବ ଦେଉଥିଲେ। ଭାରତ ଓ ଆମେରିକା ଉଭୟ ଏହି ଆତଙ୍କବାଦୀ ମକ୍କିକୁ ଆତଙ୍କବାଦୀ ବୋଲି ଘୋଷଣା କରିସାରିଛନ୍ତି। ଏହି ପ୍ରସ୍ତାବକୁ ଜାତିସଂଘ ସୁରକ୍ଷା ପରିଷଦର 1267 ସମିତିର ସମସ୍ତ ସଦସ୍ୟମାନଙ୍କୁ ପ୍ରକ୍ରିୟା ଅନୁସାରେ ଗତ ଜୁନ୍ ମାସ 16 ତାରିଖ ଦିନ ପଠାଯାଇଥିଲା। ଏହି ଆତଙ୍କବାଦୀ ମକ୍କି ହେଉଛି କୁଖ୍ୟାତ ଆତଙ୍କବାଦୀ ହାଫିଜ୍ ସଇଦ୍ର ସମ୍ପର୍କୀୟ। ସେ ହାଫିଜ୍ ସଇଦ୍ର ଭିଣୋଇ ବୋଲି ଜଣାପଡ଼ିଛି। ଭାରତରେ ଅନେକ ଆତଙ୍କବାଦୀ ଆକ୍ରମଣ କରିବା, ବିଶେଷ ଭାବରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ରହିସାରିଛି। ଗତ 2008 ମସିହାରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର କ୍ୟାମ୍ପ ଉପରେ ହୋଇଥିବା ଆକ୍ରମଣ, 2012-13 ଶ୍ରୀନଗରର କରଣ ନଗରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଓ 2018 ଗୁରେଜ ଓ ବାନ୍ଦିପୁରାଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ମକ୍କିର ନାମ ଯାଞ୍ଚ ବେଳେ ସାମ୍ନାକୁ ଆସିଥିଲା। ମୁମ୍ବାଇ ଉପରେ ହୋଇଥିବା 26/11 ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଲସ୍କରେ ତୋଇବାର ମୁଖ୍ୟ ହଫିଜ୍ ସଇଦ୍ର ସେ ଭେଣୋଇ ଅଟେ। ଚୀନ୍ ତାର ଭିଟୋ ପ୍ରୟୋଗ କରି ଏହି ପ୍ରସ୍ତାବ ଉପରେ ଟେକ୍ନିକାଲ ରୋକ୍ ଲଗାଇ ଏହାକୁ ହୋଲ୍ଡ କରିଦେଇଛି। ପ୍ରଥମ ଥର ପାଇଁ ଭାରତ ବିରୋଧୀ ପାକିସ୍ତାନୀ ଆତଙ୍କବାଦୀ ସମର୍ଥନରେ ଚୀନ୍ ବାହାରିଛି ଏପରି ନୁହେଁ, ପୂର୍ବରୁ ମଧ୍ୟ ଚୀନ୍ ଏପରି କରିସାରିଛି। ଜୈସେ ମହମ୍ମଦର ମୁଖ୍ୟ ମୌଲାନା ମସୁଦ ଅଜହରକୁ ବୈଶ୍ୱିକ ଆତଙ୍କବାଦୀ ଘୋଷିତ କରିବାକୁ ଭାରତର ପ୍ରସ୍ତାବ ଉପରେ ମଧ୍ୟ ଚୀନ୍ ଭିଟୋ ପ୍ରୟୋଗ କରିଥିଲା ଓ ଏହି ପ୍ରସ୍ତାବକୁ ପାରିତ କରାଇ ଦେଉନଥିଲା। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।